କମ୍ ବୟସ୍କ ଦେଖାଯିବେ କିପରି? ସାଧାରଣତଃ ଝିଅମାନେ ସବୁବେଳେ ସେମାନଙ୍କର ବୟସ ଲୁଚାଇଥାନ୍ତି। ନିଜ ବୟସଠାରୁ କମ୍ ଲାଗୁଥିବା ଝିଅ ବା ନାରୀମାନେ ହିଁ ଅଧିକ ସୁନ୍ଦରୀ ଓ ଆକର୍ଷଣୀୟ ଲାଗନ୍ତି ବୋଲି ସେମାନେ ଭାବନ୍ତି। କର୍ମ ବ୍ୟସ୍ତତା ଭିତରେ ନିଜ ତ୍ୱଚା ଓ ସ୍ୱାସ୍ଥ୍ୟର ଯତ୍ନ ନେଇପାରନ୍ତି ନାହିଁ। ଶାରୀରିକ ସୌନ୍ଦର୍ଯ୍ୟ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇଥାଏ। ବୟସ ଅଧିକ ହେଲେ ତ୍ୱଚାର ଚମକ କମିଯାଏ ଏବଂ ବୟସ ଛାପ ବାରି ହୋଇଯାଏ। ସେଥିପାଇଁ ବୟସ ବଢ଼ିଗଲେ ତ୍ୱଚାରେ ଭାଙ୍ଗ ପଡ଼ିଯାଇଥାଏ। ଆଜିର ଆଧୁନିକ ସମାଜରେ ସ୍ୱାସ୍ଥ୍ୟ ସଚେତନତା ସହିତ ମୁହଁର ଯତ୍ନ ନିହାତି ଆବଶ୍ୟକ। ସେଥିପାଇଁ ଅନେକ ଆଧୁନିକ ପ୍ରଣାଳୀ ରହିଛି। ସେଥିମଧ୍ୟରୁ ହଟ୍ ଅଏଲ୍ ଥେରାପି ଅନ୍ୟତମ, ଯାହା ଆପଣ ନିଜ ଘରେ ସହଜରେ କରିପାରିବେ। ବାଦାମ ତେଲ ଓ ନଡ଼ିଆ ତେଲ 2 ଚାମଚ ଲେଖାଏଁ ନେଇ ଗରମ କରି ମୁହଁର ମାପ ଅନୁସାରେ ଗଜ କପଡ଼ା କାଟି ରଖନ୍ତୁ। ବର୍ତ୍ତମାନ ମୁହଁ ଉପରେ କପଡ଼ା ଦେଇ ତେଲକୁ ମୁଖ୍ୟ କରି ଲଗାନ୍ତୁ। 10-15 ମିନିଟ୍ ପରେ କପଡ଼ା କାଢ଼ି ଦିଅନ୍ତୁ। ଗୋଟିଏ ଛୋଟ ଟାୱେଲକୁ ଥଣ୍ଡା ପାଣିରେ ବୁଡ଼େଇ ମୁହଁ ଉପରେ ଦିଅନ୍ତୁ। ଏହିପରି 4-5 ଥର କଲା ପରେ ମୁହଁକୁ ଭଲ ଭାବରେ ପୋଛି ଦିଅନ୍ତୁ। ଘରେ ତିଆରି କରିଥିବା ପେଷ୍ଟକୁ ଲଗାନ୍ତୁ। 15 ମିନିଟ୍ ପରେ ମୁହଁକୁ ଭଲ ଭାବରେ ଧୁଅନ୍ତୁ। ମାସକୁ ଥରେ ଏହିପରି କଲେ ତ୍ୱଚାରେ ଚମକ ଆସିବା ସହ ବୟସ୍କ ଦେଖାଯିବ ନାହିଁ। ଅମୃତଭଣ୍ଡା ପେଷ୍ଟ ବେସନ ଓ କ୍ଷୀର ମିଶାଇ ପେଷ୍ଟ ତିଆରି କରି ମୁହଁରେ ଲଗାଇବା ସବୁଠାରୁ ଭଲ। ପ୍ରଚୁର ଫଳ ରସ ପିଇବେ। ସେଓ, ଟମାଟୋ, ଆଳୁ ଆଦିର ରସକୁ ତ୍ୱଚାରେ ଲଗାଇବେ। ଏହି ତ୍ୱଚାକୁ ପୋଷଣ ଦେବା ସହ ଆକର୍ଷଣ ବଢ଼ାଏ। ସୂର୍ଯ୍ୟକିରଣ ଠାରୁ ଯଥାସମ୍ଭବ ଦୂରରେ ରହିବେ। ବାହାରକୁ ବାହାରିବାର 10 ମିନିଟ୍ ପୂର୍ବରୁ ମୁହଁ, ହାତ, ବେକ ଆଦିରେ ସନସ୍କ୍ରିନ୍ ଲୋସନ ଲଗାଇବେ। ସବୁଦିନ ସକାଳୁ ଉଠି ଭଲ ମଏଶ୍ଚରାଇଜର ତ୍ୱଚାରେ ମାଲିସ କରନ୍ତୁ। ଏହାଦ୍ୱାରା ତ୍ୱଚାର ମାଂସପେଶୀର ଉପଯୁକ୍ତ ବ୍ୟାୟାମ ହୋଇଥାଏ।